କୋରାପୁଟର ପାହାଡ଼ିଆ ଉର୍ବର ଜମିରେ ଜୈବିକ ପଦ୍ଧତିରେ ଚାଷ ହେଉଛି ଧଳା କଲରା। ସାଧାରଣ କଲରାଠାରୁ ଅଧିକ ପିତା ଲାଗୁଥିବା ଏହି ପରିବାରେ ରହିଛି ଭରପୁର ଔଷଧୀୟ ଗୁଣ। ଡାଇବେଟିସ୍ ଓ ଚର୍ମ ରୋଗୀଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଥିବାରୁ ବଜାରରେ ରହିଛି ଏହାର ଚାହିଦା। ଚାଷୀର ମେହନତରେ ଟାଙ୍ଗରା ଜମିରେ ଫଳିଛି କଲରା। ଲାଲ ଭେଣ୍ଡି ମକା ସହିତ କଲରା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଥିବା କଥା କହିଛନ୍ତି ଜଣେ ମହିଳା ଚାଷୀ ରାଜେଶ୍ୱରୀ ବେହେରା। ସେ କହିଛନ୍ତି ଯେ 5000 ନିବେଶ କରି 10000 ପାଇଛୁ। ଜଳସେଚନ ସୁବିଧା ଥିଲେ ଆଉ ଟିକେ ଅଧିକ ଲାଭ ମିଳିଥାନ୍ତା। ଧଳା କଲରା ଆମର ଚାଷ ହେଉଛି, ଆମ ପାଖ ମାର୍କେଟରେ ବିକ୍ରି କରୁଛୁ। ଆମର ପାଖ ମାର୍କେଟରେ ଯେଉଁ ବିକ୍ରି କରୁଛୁ ତାଙ୍କେ ଆମକୁ ବି ଭଲ ରେଟ୍ରେ ବିକ୍ରି କରୁଛୁ। ଆମେ ଯେଉଁ ଏଠି ଯେଉଁ ଇନଭେଷ୍ଟ କରୁଛୁ ସେଇଟା ପ୍ରାୟ 10000 ପାଖାପାଖି ଆମର ଖର୍ଚ୍ଚ ହୋଇଛି। ତା ଏରୁ ବି ଆମର ବାହାରିଲା କଲରା ଭେଣ୍ଡି ଯାହା ମକା ଏଇଟା ସବୁ ଲଗାଇଥିଲୁ, ଯେତିକି ଖର୍ଚ୍ଚ କରିଥିଲୁ ସେତିକି ଆମର ବାହାରିଲା। ପାଣି ଟିକେ ମିଳିଥିଲେ, ଯେଉଁ ପାଣି ପାଇଁ ସୁବିଧା ଟିକେ ମିଳିଥିଲେ ଆମେ ଟିକେ ଭଲ ଚାଷ କରିପାରିଥାନ୍ତୁ। ତୋଳା ଚାଲିଛି କଲରା। ରାଜେଶ୍ୱରୀଙ୍କ ସହିତ ସାଥ ଦେଇଛନ୍ତି ସସ୍ମିତା ନାୟକ। ଖାଇବା ପାଇଁ ଉପଯୁକ୍ତ ହୋଇଯାଇଥିବା କଲରାଗୁଡ଼ିକୁ ତୋଳି ଆଣିବା ପରେ ଖାଉଟିମାନେ ଘର ପାଖରୁ ଆସି କିଣି ନିଅନ୍ତି। ବଜାରରେ ଏବେ ଏଭଳି ଧଳା କଲରା କେଜି ପ୍ରତି 60 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଦର ଟିକେ କମ୍ ଥିବାରୁ କେଜି ପ୍ରତି 40 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି ସସ୍ମିତା। ସେ କହିଛନ୍ତି ଯେ ଓଡ଼ିଶା ଜୀବିକା ମିଶନ ସହାୟତା ଦେଇଥିବାରୁ ଏଭଳି ଚାଷ ଜରିଆରେ ସ୍ୱାବଲମ୍ବୀ ହେବାର ପ୍ରୟାସ ଆରମ୍ଭ କରିଛୁ। ଆଗରୁ ଏହି ପ୍ରଜାତିର କଲରା 60 କିଲୋମିଟର ଦୂରରୁ କେଜି 80 ଟଙ୍କାରେ ଦେଇ କିଣି ଆଣୁଥିଲୁ। ଏବେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତରେ ଚାଷ ହେବାରୁ ଆମକୁ ଶସ୍ତାରେ ମିଳିଯାଉଛୁ ବୋଲି କହିଛନ୍ତି ଜଣେ ଖାଉଟି ଗିରିଧର ତୁରୁକ। ଆମେ ଏଇ ଧଳା କଲରା କରିବାର ଗୋଟେ ଉଦ୍ଦେଶ୍ୟ କ'ଣ, ମାନେ ଫାର୍ଷ୍ଟ ଟାଇମ୍ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ପନିପରିବା ହେଉଛି। ତାପରେ ଆମକୁ OLM ବହୁତ କିଛି ସପୋର୍ଟ କରିଛି, ବିହନ ଦେଇଛି, ଆଉ କିଛି ଆମ ହଳ କରିବାର କିଛି ପଇସା ବି ସପୋର୍ଟ କରିଛନ୍ତି। ମାନେ ଗୋଟେ ଚାଷୀ ଇଣ୍ଟରେଷ୍ଟ ନଉ ଏଇସବୁ କରିବା ପାଇଁ ତାଙ୍କୁ କିଛି ସହଯୋଗ କରିଛନ୍ତି। ଆଉ ଏଇଟା ଆମର ଡାଇବେଟିସ୍ ଥିବା ଲୋକ ପ୍ରତ୍ୟେକ ଦିନ ଖାଇଲେ ତାଙ୍କର ଦେହ ପାଇଁ ବହୁତ ଲାଭଦାୟକ ବୋଲି କହୁଛନ୍ତି। ସେ ଆପରେ ଲୋକ ବି ଇଣ୍ଟରେଷ୍ଟ କରିକି ନେଉଛନ୍ତି। ଆଉ ଏଇଟା ଆମର ମାର୍କେଟରେ 60 ଟଙ୍କା ରେଟ୍ ଅଛି, ଏବେ ତ ରେଟ୍ ଟିକେ କମ୍ ଅଛି ବୋଲି ଆମେ 40 ଟଙ୍କାରେ ବିକ୍ରି କରୁଛୁ। କଲରାଟା ମୁଁ କିଣିକରି ନେଉଛି, ସବୁବେଳେ ନେଉଛି, କିଲୋ ପ୍ରତି 40 ଟଙ୍କା ଲେଖା ବିକୁଛନ୍ତି ଧଳା କଲରାଟା। ଆହୁରି ଆମର ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଆଗରୁ ମିଳୁନଥିଲା, ଗୋରୁଗୁଡ଼ା SHG ମାଆମାନେ ଏବେ ଚାଷ କରି ପୁରା ଏରିଆରେ ମିଳୁଛି, 40 ଟଙ୍କାରେ ଲେଖା ବିକୁଛନ୍ତି। ଡାଇବେଟିସ୍ ପାଇଁ ଭଲ କାମ ଦେଉଛି ଆଜ୍ଞା ଏଇଟା। ଆହୁରି ଅଲଗା ପନିପରିବାଠୁ ବି ତାର ଟେଷ୍ଟ ବି ଅଲଗା ରହୁଛି ଏଇଟା। ଆଉ ଆଗରୁ ତ ଆମେ ବାହାରୁ ଆଣୁଥିଲୁ, 70-80 ଟଙ୍କା ଲେଖା ଦେଇକରି ଆଣୁଥିଲୁ, କୋରାପୁଟ ଜୟପୁର ବୋଲି ଆଣୁଥିଲୁ। କୋରାପୁଟର ଏହି ଜୈବିକ ଔଷଧୀୟ କଲରା ଚାଷକୁ ପ୍ରୋତ୍ସାହନ ଦେଲେ ଏହା ଚାଷୀଙ୍କ ଆୟ ବୃଦ୍ଧିରେ ବେଶ୍ ପ୍ରଭାବୀ ଭୂମିକା ନେଇପାରନ୍ତା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।